ଯେଉଁମାନେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି ସେମାନେ ଏହି ମାସରେ କେଉଁ ଦ୍ରବ୍ୟ ଖାଇବେ ଓ କେଉଁ ଦ୍ରବ୍ୟ ବର୍ଜନ କରିବେ, ଆସନ୍ତୁ ସେ ବିଷୟରେ ଆଜି ଜାଣିବା। କାର୍ତ୍ତିକ ମାସକୁ ଯେହେତୁ ଧର୍ମ ମାସ କୁହାଯାଏ, ତେଣୁ ଏହି ମାସରେ ଆମିଷ ଜାତୀୟ ଖାଦ୍ୟ ଯେପରି ମାଂସ, ମାଛ, କୋଳଥ, ମସୁର ଡାଲି, କଖାରୁ, ସଜନା ଶାଗ, ଖଡ଼ା ଶାଗ ପରି ଶାଗ, ଲେମ୍ବୁ, ମୂଳା ଏସବୁ ଖାଦ୍ୟକୁ ବାରଣ କରିବା ସହିତ ଛେଳି କ୍ଷୀର, ମଇଁଷି କ୍ଷୀର ଆଦିକୁ ପିଇବାକୁ ନିଷେଧ କରାଯାଇଛି। ସେହିପରି କାହାର ଉଚ୍ଛିଷ୍ଟ ବା ଅଇଁଠା ଓ ରାଗ ଜାତୀୟ ଖାଦ୍ୟ ଖାଇବାକୁ ବାରଣ କରାଯାଇଛି। ତେବେ ଏହି ମାସରେ ଆମେ କାକୁଡ଼ି, ଅଗସ୍ଥି ଶାଗ, କଦଳୀ, ସାରୁ, ନଡ଼ିଆ, ମୁଗଜାଇ, ଅଁଳା, ଅଦା ଏସବୁକୁ ଖାଦ୍ୟ ରୂପରେ ବ୍ୟବହାର କରିପାରିବା। ସେହିପରି ଖାଇବା ପାତ୍ର ହିସାବରେ ଆମେ କଦଳୀ ପତ୍ର, ଶାଳ ପତ୍ର, ପଣସ ପତ୍ର ଓ ପଳାସ ପତ୍ରର ବ୍ୟବହାର କରିପାରିବା। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିବା ସମୟରେ ପୂର୍ବ ଦିଗକୁ ମୁଖ କରି ହାତରେ ତୁଳସୀ ଓ ଜଳ ଧରି ପ୍ରଥମେ ଜନାର୍ଦ୍ଦନଙ୍କୁ ନିବେଦନ କରିବା ଓ ମୌନ ବସି ଅନ୍ନକୁ ଗ୍ରହଣ କରିବା। ଏହିପରି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କରୁଥିବା ଲୋକମାନେ ନିଜର ଭୋଜନ ପ୍ରତି ଧ୍ୟାନ ଦେଇଥାନ୍ତି।